ଜୟ ଜଗନ୍ନାଥ ସାଙ୍ଗମାନେ। ହଜାରେ ବର୍ଷର ଦେଶୀ ପୁରୁଣା ଘରୋଇ ଉପଚାର ବିଷୟରେ ଜାଣି ରଖନ୍ତୁ। ଦାଦି ନାନୀଙ୍କ ଏହି ଦେଶୀ ଉପାୟ ଆପଣ ଜାଣନ୍ତି କି? ଘରେ ମିଳୁଥିବା ଜିନିଷରେ ରହିଛି ଆଶ୍ଚର୍ଯ୍ୟଜନକ ଜିକେ। ପ୍ରଶ୍ନ ନମ୍ବର 1, ସର୍ଦ୍ଦି ଖାସି ସମୟରେ କେଉଁ ଦେଶୀ ପାନୀୟ ପ୍ରସିଦ୍ଧ? ଅପସନ୍ ଏ ଲେମ୍ବୁ ପାଣି, ଅପସନ୍ ବି ହଳଦୀ ଦୁଧ, ଅପସନ୍ ସି ନଡ଼ିଆ ପାଣି, ଅପସନ୍ ଡି ଥଣ୍ଡା ଦୁଧ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି ହଳଦୀ ଦୁଧ। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 2, ପେଟ ଗ୍ୟାସ୍ ପାଇଁ କେଉଁ ମସଲା ବେଶୀ ଭାବେ ପରିଚିତ? ଅପସନ୍ ଏ ଲଙ୍କା, ଅପସନ୍ ବି ଜିରା, ଅପସନ୍ ସି ଡାଲଚିନି, ଅପସନ୍ ଡି ଲବଙ୍ଗ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଜିରା। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 3, ହଳଦୀ କେଉଁ ଗୁଣ ପାଇଁ ପ୍ରସିଦ୍ଧ? ଅପସନ୍ ଏ ମିଠା, ଅପସନ୍ ବି ସୁଗନ୍ଧ, ଅପସନ୍ ସି ଆଣ୍ଟିସେପ୍ଟିକ୍, ଅପସନ୍ ଡି ଥଣ୍ଡା। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଆଣ୍ଟିସେପ୍ଟିକ୍। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 4, ମୁହଁ ଘା ହେଲେ କେଉଁଟା ବେଶୀ ଭାବେ କରାଯାଏ? ଅପସନ୍ ଏ ଲୁଣ ପାଣି କୁଳୁକୁଳୁ, ଅପସନ୍ ବି ଚା, ଅପସନ୍ ସି କଫି, ଅପସନ୍ ଡି ଦୁଧ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଲୁଣ ପାଣି କୁଳୁକୁଳୁ। ତେବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 5, ତୁଳସୀ ପତ୍ର କେଉଁ ରୋଗ ସହିତ ସାଧାରଣତଃ ଯୋଡ଼ାଯାଏ? ଅପସନ୍ ଏ ଚର୍ମ, ଅପସନ୍ ବି ସର୍ଦ୍ଦି ଓ ଖାସି, ଅପସନ୍ ସି ଆଖି, ଅପସନ୍ ଡି ଦାନ୍ତ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି ସର୍ଦ୍ଦି ଓ ଖାସି। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 6, ଅଦା ମୁଖ୍ୟତଃ କେଉଁ ସମସ୍ୟାରେ ଉଲ୍ଲେଖ ହୁଏ? ଅପସନ୍ ଏ ମୁଣ୍ଡ ବେଦନା, ଅପସନ୍ ବି ପେଟ ସମସ୍ୟା, ଅପସନ୍ ସି କାନ ବେଦନା, ଅପସନ୍ ଡି ଚକ୍ଷୁ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି ପେଟ ସମସ୍ୟା। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 7, ମହୁ କେଉଁ ସମସ୍ୟାରେ ବେଶୀ ଭାବେ ପ୍ରସିଦ୍ଧ? ଅପସନ୍ ଏ ଚର୍ମ, ଅପସନ୍ ବି ଖାସି, ଅପସନ୍ ସି ଆଖି, ଅପସନ୍ ଡି ହାଡ଼। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଖାସି। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 8, ନିମପତ୍ର କେଉଁ ଗୁଣ ପାଇଁ
ଜଣାଶୁଣା। ଅପସନ୍ ଏ ମିଠା, ଅପସନ୍ ବି ଜ୍ୱର ନିୟନ୍ତ୍ରଣ, ଅପସନ୍ ସି ଜୀବାଣୁନାଶକ, ଅପସନ୍ ଡି ଶୀତଳ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଜୀବାଣୁନାଶକ। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 9, ଦାନ୍ତ ବେଦନାରେ କେଉଁ ପେୟ ବେଶୀ ଭାବେ ବ୍ୟବହାର କରାଯାଏ? ଅପସନ୍ ଏ ଲବଙ୍ଗ, ଅପସନ୍ ବି ଚିନି, ଅପସନ୍ ସି ଲୁଣ, ଅପସନ୍ ଡି ଦୁଧ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଲବଙ୍ଗ। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 10, ଜ୍ୱର ସମୟରେ କେଉଁ ପାନୀୟ ବେଶୀ ଭାବେ ଉଲ୍ଲେଖ ହୁଏ? ଅପସନ୍ ଏ ଥଣ୍ଡା ପାଣି, ଅପସନ୍ ବି ଗରମ କାଢ଼ା, ଅପସନ୍ ସି କୋଲ୍ଡ ଡ୍ରିଙ୍କ୍ସ, ଅପସନ୍ ଡି ଆଇସ୍। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଗରମ କାଢ଼ା। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 11, ଚର୍ମ ସମସ୍ୟାରେ କେଉଁଟି ପ୍ରସିଦ୍ଧ? ଅପସନ୍ ଏ ନିମ, ଅପସନ୍ ବି ଆମ୍ବ, ଅପସନ୍ ସି କଦଳୀ, ଅପସନ୍ ଡି ସେଉ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ନିମ। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 12 ବା ଶେଷ ପ୍ରଶ୍ନ, ଦେଶୀ ଘରୋଇ ଉପଚାରର ମୂଳ ଉଦ୍ଦେଶ୍ୟ କ'ଣ? ଅପସନ୍ ଏ ତୁରନ୍ତ ଔଷଧ, ଅପସନ୍ ବି ସଚେତନତା, ଅପସନ୍ ସି ଅନ୍ଧବିଶ୍ୱାସ, ଅପସନ୍ ଡି ବିଜ୍ଞାପନ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି ସଚେତନତା। ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ପ୍ରଥମ ପ୍ରଶ୍ନ, ସୁସ୍ଥ ରହିବା ପାଇଁ ଦିନକୁ କେତେ ପାଣି ପିଇବା ଉଚିତ? ଅପସନ୍ ଏ 1 ଗ୍ଲାସ୍, ଅପସନ୍ ବି 2ରୁ 3 ଗ୍ଲାସ୍, ଅପସନ୍ ସି 6ରୁ 8 ଗ୍ଲାସ୍, ଅପସନ୍ ଡି 12ରୁ 15 ଗ୍ଲାସ୍। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ସି 6ରୁ 8 ଗ୍ଲାସ୍ ପାଣି। ଏବେ ପରବର୍ତ୍ତୀ ପ୍ରଶ୍ନ ଏବେ ଆପଣଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 2, ସକାଳେ ଶୀଘ୍ର ଉଠିବାର ଲାଭ କ'ଣ? ଅପସନ୍ ଏ ଥକା ଲାଗେ, ଅପସନ୍ ବି ଶରୀର ଅସୁସ୍ଥ ହୁଏ,
ଅପସନ୍ ସି ଶରୀର ଓ ମନ ସୁସ୍ଥ ରୁହେ। ଅପସନ୍ ଡି ଭୂମି କମିଯାଏ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଶରୀର ଓ ମନ ସୁସ୍ଥ ରହେ। ଏବେ ପରବର୍ତ୍ତୀ ପ୍ରଶ୍ନ ଏବେ ଆପଣଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 3, ଦୈନିକ ବ୍ୟାୟାମ କରିଲେ କ'ଣ ଲାଭ ମିଳେ? ଅପସନ୍ ଏ ଓଜନ ବଢ଼େ। ଅପସନ୍ ବି ଶରୀର ଦୁର୍ବଳ ହୁଏ। ଅପସନ୍ ସି ଶରୀର ସୁସ୍ଥ ରୁହେ। ଅପସନ୍ ଡି ଭୋକ କମେ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଶରୀର ସୁସ୍ଥ ରୁହେ। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 4, ସୁସ୍ଥ ଖାଦ୍ୟର ଉଦାହରଣ କେଉଁଟି? ଅପସନ୍ ଏ ଫାଷ୍ଟଫୁଡ୍। ଅପସନ୍ ବି ତେଲିଆ ଖାଦ୍ୟ। ଅପସନ୍ ସି ଶାଗ ସବୁଜ ଓ ଫଳ। ଅପସନ୍ ଡି ମିଠା ଜିନିଷ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଶାଗ ସବୁଜ ଓ ଫଳ। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 5, ଦେହ ସୁସ୍ଥ ରଖିବା ପାଇଁ କେତେ ଘଣ୍ଟା ଶୋଇବା ଜରୁରୀ? ଅପସନ୍ ଏ 2ରୁ 3 ଘଣ୍ଟା। ଅପସନ୍ ବି 4ରୁ 5 ଘଣ୍ଟା। ଅପସନ୍ ସି 7ରୁ 8 ଘଣ୍ଟା। ଅପସନ୍ ଡି 12 ଘଣ୍ଟା। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ସି 7ରୁ 8 ଘଣ୍ଟା। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 6, ହାତ ସଫା ରଖିବା କାହିଁକି ଜରୁରୀ? ଅପସନ୍ ଏ ହାତ ସୁନ୍ଦର ଦେଖାଯାଏ। ଅପସନ୍ ବି ରୋଗ ଠାରୁ ରକ୍ଷା ମିଳେ। ଅପସନ୍ ସି ଭୋକ ବଢ଼େ। ଅପସନ୍ ଡି ଓଜନ କମେ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି ରୋଗ ଠାରୁ ରକ୍ଷା ମିଳେ। ପରବର୍ତ୍ତୀ ପ୍ରଶ୍ନ ଏବେ ଆପଣଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 7, ଅଧିକ ଫାଷ୍ଟଫୁଡ୍ ଖାଇଲେ କ'ଣ ହୁଏ? ଅପସନ୍ ଏ ସ୍ୱାସ୍ଥ୍ୟ ଭଲ ହୁଏ। ଅପସନ୍ ବି ରୋଗ ହେବା ସମ୍ଭାବନା ବଢ଼େ। ଅପସନ୍ ସି ଶକ୍ତି ବଢ଼େ। ଅପସନ୍ ଡି ଘୁମ ଭଲ ହୁଏ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି ରୋଗ ହେବା ସମ୍ଭାବନା ବଢ଼େ। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 8, ସୁସ୍ଥ ଜୀବନ ପାଇଁ କ'ଣ ଏଡ଼ାଇବା ଉଚିତ? ଅପସନ୍ ଏ ସକାଳ ହାସିବା। ଅପସନ୍ ବି ପାଣି ପିଇବା। ଅପସନ୍ ସି ଅଧିକା ଜଙ୍କ ଫୁଡ୍। ଅପସନ୍ ଡି ଫଳ ଖାଇବା। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଅଧିକ ଜଙ୍କ ଫୁଡ୍। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 9, ମାନସିକ ସ୍ୱାସ୍ଥ୍ୟ ଭଲ ରଖିବା ପାଇଁ କ'ଣ କରିବା ଉଚିତ? ଅପସନ୍ ଏ ସବୁବେଳେ ଚିନ୍ତା କରିବା। ଅପସନ୍ ବି ସକାରାତ୍ମକ ଚିନ୍ତା ରଖିବା। ଅପସନ୍ ସି ଘୁମ ଛାଡ଼ିବା। ଅପସନ୍ ଡି ଏକା ରହିବା।
ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି ସକାରାତ୍ମକ ଚିନ୍ତା ରଖିବା। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 10। ଦୈନିକ ଯୋଗାଭ୍ୟାସ କରିଲେ କ'ଣ ଲାଭ? ଅପସନ୍ ଏ ରୋଗ ବଢ଼େ, ଅପସନ୍ ବି ଶରୀର ଦୁର୍ବଳ ହୁଏ, ଅପସନ୍ ସି ମନ ଓ ଶରୀର ସୁସ୍ଥ ରୁହେ, ଅପସନ୍ ଡି ଭୋକ କମେ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ସି ମନ ଓ ଶରୀର ସୁସ୍ଥ ରୁହେ। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 11। ସୁସ୍ଥ ରହିବା ପାଇଁ ଫଳ ଖାଇବା କାହିଁକି ଭଲ? ଅପସନ୍ ଏ ମିଠା ଥାଏ, ଅପସନ୍ ବି ଭିଟାମିନ୍ ଓ ଫାଇବର ମିଳେ, ଅପସନ୍ ସି ତେଲ ଥାଏ, ଅପସନ୍ ଡି ଲୁଣ ଥାଏ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଭିଟାମିନ୍ ଓ ଫାଇବର ମିଳେ। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 12 ବା ଶେଷ ପ୍ରଶ୍ନ। ଦିନକୁ କିଛି ସମୟ ହାତିବାର ଲାଭ କ'ଣ? ଅପସନ୍ ଏ ଥକା ଲାଗେ, ଅପସନ୍ ବି ଶରୀର ଓଜନ ବଢ଼େ, ଅପସନ୍ ସି ହୃଦୟ ସୁସ୍ଥ ରୁହେ, ଅପସନ୍ ଡି ଘୁମ କମିଯାଏ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ସି ହୃଦୟ ସୁସ୍ଥ ରୁହେ। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣ ନିଜକୁ ଜ୍ଞାନୀ ଭାବୁଛନ୍ତି? ତେବେ ଏହି ଜିକେ ପ୍ରଶ୍ନର ଉତ୍ତର ଦିଅନ୍ତୁ। 90% ଲୋକ ଏଠି ଭୁଲ କରନ୍ତି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ପ୍ରଶ୍ନ ନମ୍ବର 1। ସୂର୍ଯ୍ୟରୁ ଆଲୋକ ପୃଥିବୀକୁ ପହଞ୍ଚିବାକୁ କେତେ ସମୟ ଲାଗେ? ଅପସନ୍ ଏ 5 ମିନିଟ୍, ଅପସନ୍ ବି 8 ମିନିଟ୍, ଅପସନ୍ ସି 10 ମିନିଟ୍, ଅପସନ୍ ଡି 15 ମିନିଟ୍। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି 8 ମିନିଟ୍। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 2। ମନୁଷ୍ୟ ଶରୀରର ସବୁଠାରୁ ବଡ଼ ଅଙ୍ଗ କେଉଁଟା? ଅପସନ୍ ଏ ଯକୃତ, ଅପସନ୍ ବି ମସ୍ତିଷ୍କ, ଅପସନ୍ ସି ଚର୍ମ, ଅପସନ୍ ଡି ହୃଦୟ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଚର୍ମ। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 3। ଭାରତର ସବୁଠାରୁ ଲମ୍ବା ନଦୀ କେଉଁଠି? ଅପସନ୍ ଏ ବ୍ରହ୍ମପୁତ୍ର, ଅପସନ୍ ବି ଗୋଦାବରୀ, ଅପସନ୍ ସି ଗଙ୍ଗା, ଅପସନ୍ ଡି ନର୍ମଦା। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଗଙ୍ଗା। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ ଆସିଯାଇଛି। ପ୍ରଶ୍ନ ନମ୍ବର 4। ଓଡ଼ିଶାର ରାଜ୍ୟ ପଶୁ କେଉଁଟି? ଅପସନ୍ ଏ ହାତୀ,
ଅପସନ୍ ବି ସିଂହ, ଅପସନ୍ ସି ବାଘ, ଅପସନ୍ ଡି ହରିଣ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ହାତୀ। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 5, କେଉଁ ଗ୍ୟାସ୍ ଆମେ ଶ୍ୱାସ ନେଉଛୁ? ଅପସନ୍ ଏ କାର୍ବନ ଡାଇଅକ୍ସାଇଡ୍, ଅପସନ୍ ବି ନାଇଟ୍ରୋଜେନ୍, ଅପସନ୍ ସି ଅକ୍ସିଜେନ୍, ଅପସନ୍ ଡି ହାଇଡ୍ରୋଜେନ୍। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଅକ୍ସିଜେନ୍। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 6, ଭାରତର ଜାତୀୟ ପକ୍ଷୀ କେଉଁଟି? ଅପସନ୍ ଏ କୋଇଲି, ଅପସନ୍ ବି ମୟୂର, ଅପସନ୍ ସି କାକ, ଅପସନ୍ ଡି ଚିଲ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ମୟୂର। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 7, ରକ୍ତକୁ ଶୁଦ୍ଧ କରୁଥିବା ଅଙ୍ଗ କେଉଁଟି? ଅପସନ୍ ଏ ହୃଦୟ, ଅପସନ୍ ବି ଯକୃତ, ଅପସନ୍ ସି କିଡନୀ, ଅପସନ୍ ଡି ଫୁସଫୁସ୍। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ସି କିଡନୀ। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 8, ପୃଥିବୀର ସବୁଠାରୁ ବଡ଼ ମହାସାଗର କେଉଁଟି? ଅପସନ୍ ଏ ଭାରତ ମହାସାଗର, ଅପସନ୍ ବି ଆଟଲାଣ୍ଟିକ୍, ଅପସନ୍ ସି ପ୍ୟାସିଫିକ୍, ଅପସନ୍ ଡି ଆର୍କଟିକ୍। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ସି ପ୍ୟାସିଫିକ୍। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 9, ଦିନେ ଆକାଶ ନୀଳ ଦେଖାଯାଏ କାହିଁକି? ଅପସନ୍ ଏ ମେଘ ପାଇଁ, ଅପସନ୍ ବି ସୂର୍ଯ୍ୟ ପାଇଁ, ଅପସନ୍ ସି ଆଲୋକ ବିକରଣ ପାଇଁ, ଅପସନ୍ ଡି ଚନ୍ଦ୍ର ପାଇଁ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଆଲୋକ ବିକରଣ ପାଇଁ। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 10, ଭାରତର ଜାତୀୟ ଫଳ କେଉଁଟି? ଅପସନ୍ ଏ କଦଳୀ, ଅପସନ୍ ବି ଆମ୍ବ, ଅପସନ୍ ସି ସେଉ, ଅପସନ୍ ଡି ଅଙ୍ଗୁର। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଆମ୍ବ। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 11, ମସ୍ତିଷ୍କ କେଉଁ ଅଙ୍ଗକୁ ନିୟନ୍ତ୍ରଣ କରେ? ଅପସନ୍ ଏ କେବଳ ହୃଦୟ, ଅପସନ୍ ବି ସମଗ୍ର ଶରୀର, ଅପସନ୍ ସି କିଡନୀ, ଅପସନ୍ ଡି ପେଟ।
ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି ସମଗ୍ର ଶରୀର। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 12 ବା ଶେଷ ପ୍ରଶ୍ନ। ଓଡ଼ିଶାର ପ୍ରସିଦ୍ଧ ନୃତ୍ୟ କେଉଁଟି? ଅପସନ୍ ଏ କଥକଳି, ଅପସନ୍ ବି ଭାରତନାଟ୍ୟମ୍, ଅପସନ୍ ସି ଓଡ଼ିଶୀ, ଅପସନ୍ ଡି କୁଚିପୁଡ଼ି। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଓଡ଼ିଶୀ। ଜୟ ଜଗନ୍ନାଥ ସାଙ୍ଗମାନେ। ଭିଡ଼ିଓ ଟପିକ୍ ଦୈନନ୍ଦିନ ଜୀବନର ଆଶ୍ଚର୍ଯ୍ୟ ଜିକେ। ଏହି ଜିକେ ପ୍ରଶ୍ନ ଆପଣ ପ୍ରତିଦିନ ଦେଖୁଛନ୍ତି, କିନ୍ତୁ ଉତ୍ତର 90% ଲୋକ ଜାଣନ୍ତି ନାହିଁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ପ୍ରଶ୍ନ ନମ୍ବର 1। ମନୁଷ୍ୟ ଶରୀରରେ ରକ୍ତ କେଉଁ ରଙ୍ଗର ହୁଏ? ଅପସନ୍ ଏ ନୀଳ, ଅପସନ୍ ବି ସବୁଜ, ଅପସନ୍ ସି ଲାଲ, ଅପସନ୍ ଡି କଳା। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଲାଲ। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 2। ସୂର୍ଯ୍ୟ କେଉଁ ଦିଗରୁ ଉଦୟ ହୁଏ? ଅପସନ୍ ଏ ପଶ୍ଚିମ, ଅପସନ୍ ବି ଉତ୍ତର, ଅପସନ୍ ସି ଦକ୍ଷିଣ, ଅପସନ୍ ଡି ପୂର୍ବ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ପୂର୍ବ। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 3। ମନୁଷ୍ୟ ଶରୀରର ସବୁଠାରୁ ବଡ଼ ହାଡ଼ କେଉଁଟି? ଅପସନ୍ ଏ ମେରୁଦଣ୍ଡ, ଅପସନ୍ ବି ଜଙ୍ଘ ହାଡ଼, ଅପସନ୍ ସି ବାହୁ ହାଡ଼, ଅପସନ୍ ଡି ଗର୍ଦ୍ଦନ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଜଙ୍ଘ ହାଡ଼। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 4। ପୃଥିବୀର ସବୁଠାରୁ ବଡ଼ ମହାଦେଶ କେଉଁଠି? ଅପସନ୍ ଏ ଆଫ୍ରିକା, ଅପସନ୍ ବି ୟୁରୋପ, ଅପସନ୍ ସି ଏସିଆ, ଅପସନ୍ ଡି ଅଷ୍ଟ୍ରେଲିଆ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଏସିଆ। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 5। ଆମେ କେଉଁ ଗ୍ୟାସ୍ ଶ୍ୱାସ ନେଉଛୁ? ଅପସନ୍ ଏ କାର୍ବନ ଡାଇଅକ୍ସାଇଡ୍, ଅପସନ୍ ବି ଅକ୍ସିଜେନ୍, ଅପସନ୍ ସି ହାଇଡ୍ରୋଜେନ୍, ଅପସନ୍ ଡି ନାଇଟ୍ରୋଜେନ୍। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଅକ୍ସିଜେନ୍। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 6। ଭାରତର ରାଜଧାନୀ କେଉଁଠି? ଅପସନ୍ ଏ ମୁମ୍ବାଇ, ଅପସନ୍ ବି କୋଲକାତା, ଅପସନ୍ ସି ଚେନ୍ନାଇ, ଅପସନ୍ ଡି ନୂଆଦିଲ୍ଲୀ।
ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ନୂଆଦିଲ୍ଲୀ। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ସାମ୍ନା। ପ୍ରଶ୍ନ ନମ୍ବର 7। ଦିନେ ଆକାଶ କାହିଁକି ନୀଳ ଦେଖାଯାଏ? ଅପସନ୍ ଏ ମେଘ ପାଇଁ, ଅପସନ୍ ବି ଆଲୋକ ବିକରଣ ପାଇଁ, ଅପସନ୍ ସି ସୂର୍ଯ୍ୟ ପାଇଁ, ଅପସନ୍ ଡି ଚନ୍ଦ୍ର ପାଇଁ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଆଲୋକ ବିକରଣ ପାଇଁ। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 8। ଓଡ଼ିଶାର ରାଜ୍ୟ ନୃତ୍ୟ କେଉଁଟି? ଅପସନ୍ ଏ କଥକଳି, ଅପସନ୍ ବି କୁଚିପୁଡ଼ି, ଅପସନ୍ ସି ଓଡ଼ିଶୀ, ଅପସନ୍ ଡି ଭରତନାଟ୍ୟମ୍। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଓଡ଼ିଶୀ। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 9। ମନୁଷ୍ୟ ଶରୀରରେ ହୃଦୟର କାମ କ'ଣ? ଅପସନ୍ ଏ ଶ୍ୱାସ ନେବା, ଅପସନ୍ ବି ରକ୍ତ ପଚାଇବା, ଅପସନ୍ ସି ରକ୍ତ ପମ୍ପ କରିବା, ଅପସନ୍ ଡି ଖାଦ୍ୟ ହଜମ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ସି ରକ୍ତ ପମ୍ପ କରିବା। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 10। ଭାରତର ଜାତୀୟ ଫଳ କେଉଁଟି? ଅପସନ୍ ଏ କଦଳୀ, ଅପସନ୍ ବି ସେଓ, ଅପସନ୍ ସି ଆମ୍ବ, ଅପସନ୍ ଡି ଅଙ୍ଗୁର। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଆମ୍ବ। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 11। ଓଡ଼ିଶାର ରାଜ୍ୟ ପଶୁ କେଉଁଟି? ଅପସନ୍ ଏ ବାଘ, ଅପସନ୍ ବି ହାତୀ, ଅପସନ୍ ସି ସିଂହ, ଅପସନ୍ ଡି ହରିଣ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି ହାତୀ। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 12 ବା ଶେଷ ପ୍ରଶ୍ନ। ପାଣିର ରାସାୟନିକ ସୂତ୍ର କ'ଣ? ଅପସନ୍ ଏ CO2, ଅପସନ୍ ବି H2O, ଅପସନ୍ ସି O2, ଅପସନ୍ ଡି NaCl। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଡି H2O।